फ्रेंड नमस्कार गुड मॉर्निंग मु प्रभाकर आपण देखुचंती ओडिया शक्ति टीवी आज डिसेंबर 21 तारीख चलंतु जानी नबा आज दिनर टॉप न्यूज अपडेट देश विदेश ठु आरंभ करी ओडिसा रो समस्त गुरुत्वपूर्ण खबर जानी परिबे सेति पई आपण को अनुरोध वीडियो टी शेष जाय निश्चय देखिबे वीडियो को लाइक करिबे जहा द्वारा आज दिनर सब किछि टॉप न्यूज अपडेट जानी परिबे परवर्ती खबर लोकसभा पारित होईछि निर्वाचन आईन संशोधन बिल एही बिल रे एक बड़ धरणर परिवर्तन करा जायछि एणिकि आधार कार्ड सह लिंक हबो भोटर परिचय पत्र जन व्यक्ति नारे आउ एकाधिक भोट परिचय पत्र रहिबो नाही एने केन्द्र सरकार आनिथिबा संशोधन बिल लोकसभा पारित होइथिबार खबर मिलिछि परवर्ती खबर महंगा हबो ऑनलाइन खाइबा कारण जोमाटो एवं स्विगी परि संस्था उपरे आगामी दिन में 5% अतिरिक्त जीएसटी लागू करिपारंती केन्द्र सरकार ता सहित आसंता जनवरी 1 तारीख रु ऑनलाइन खाइबा डर अत्यंत महंगा हबा को जाउथिबार खबर मिलिछि परवर्ती खबर ओडिसा रो छात्र छात्री को घारिलाणी कोरोना भय कारण दिनकु दिन अधिक रो अधिक स्कूल कॉलेज रे छात्र छात्री कोरोना संक्रमित होउछंती एबडे संबलपुर धनककडा स्थित घरई कॉलेज रे पुणी कोरोना विस्फोरण होईछि घरई कॉलेज रो 6 जन छात्र कोरोना पॉजिटिव होइथिबार खबर मिलिछि परवर्ती खबर मुख्यमंत्री नवीन पटनायक बिजु पटनायक अंतर्जातिक विमान बंदर ठारे मुख्यमंत्री वायु स्वास्थ्य योजनार शुभारंभ करिछंती योजन आदिवासी बहु 4 जिला मालकानगिरी नवरंगपुर नुआपड़ा और कलाहांडी जिलार जनसाधारण को सब स्वास्थ्य सुविधा मिल पारिबो बोली खबर आसी परवर्ती खबर बढ़िबो सेनार शक्ति रुषरु भारत आसिला S-400 मिसाइल सिस्टमर प्रथम रेजिमेंट एहाको 10 दिन परे नुआ वर्ष आरंभ रो देशर उत्तर सीमा रे मुतयन करा जिबा सहित चीन ओ पाकिस्तान उपरे कड़ा नजर रखिबाको नियोजित करा जिबो बोली विशेष सूत्र रो जणा पड़िछि परवर्ती खबर चलित वर्ष डिसेंबर मध्यभाग सुधा देशर प्रत्यक्ष टिकस आदाय 40% वृद्धि घटी 9.5 लाख कोटी टंकारे पहुँचिछि सेहिपरि एप्रिल डिसेंबर अवधि मध्यरे मोटामोटी भावे टिकस आदाय 48% वृद्धि घटी 10.3 लाख कोटी टंका छुईंथिबार खबर मिलिछि परवर्ती खबर एथर भी फिका पड़ब नुआ वर्ष 0 नाइट सेलिब्रेशन मना सेपटे राति टीम ओ पुलिस जगिबो बोली खबर मिली कारण कोरोनार नुआ भारियंट ओडिशा रे आगामी दिन में संक्रमण वृद्धि करिपारे से 0 नाइट सेलिब्रेशन को मना कर खबर आसी परवर्ती खबर तपस्विनी ओ डाक्टर सुमित साहू विवाह विवाद मामलें सुमित पक्षर दायर पिटिशन खारज हो कारण कागजपत्र संग्रह पई 15 दिन समय मागी पिटिशन करते सुमित पिटिशन को कोर्ट खारज कर देथिबार जणा पड़ी परवर्ती खबर कोरोनार नुआ भारियंट ओमिक्रॉन पई ओडिशा सरकार संपूर्ण प्रस्तुत कारण चिंता बढ़ाऊ कोरोनार नुआ भारियंट ओमिक्रॉन देश में ओमिक्रॉन आक्रांत संख्या बढ़ुथिबारु एहाकु नै प्रतिक्रिया रखिछंती स्वास्थ्य मंत्री नव दास कारण ओमिक्रॉन मुकाबिला पई आमे प्रस्तुत व्यस्त होवार किछि नै बोली स्वास्थ्य मंत्री नव दास सूचना देथिबार जणा पड़िछि परवर्ती खबर आसिला बड़ रिपोर्ट चीन लोकंक उपरे सबुठारु अधिक ऋण पाकिस्तान स्थिति खराब सेबडे भारत ठारु भल स्थिति रहिछि बांग्लादेश कारण पाकिस्तान रो मोट जनसंख्या एबे 22,71,41,523 रही एभली भाव में पाकिस्तान रो प्रति नागरिकों परे प्राय 1,23,050 ऋण रही खबर मिली परवर्ती खबर कोविड टीका कोविशिल्ड रो 2 डोज नेपर लोकों ठारे 7 मास पर्यंत बलिष्ठ आंटीबॉडी रही सेपटे आंटीबॉडी रो उपस्थित स्तर हाराहारी 90% रु अधिक रही अध्ययन जना पड़ खबर मिली परवर्ती खबर निजुक्ति पाइबे 185 ड्राइवर ड्राइवर को निजुक्ति नहीं मंजूरी देले पुलिस डीजी कारण शारीरिक और ड्राइविंग टेस्टिंग सहित लिखित परीक्षा मध्य करा जाइथिला यहाँ चयन करा जाइथिबा 185 ड्राइवर को निजुक्ति नहीं मंजूरी देइछंती डीजी बोली खबर मिली खबर देशर अनेक बैंक रु हजार हजार कोटी टंका लुट करिथिबा हीरा व्यवसायी नीरव मोदी और विजय माल्या ठारु केते टंका आदाय होइछि
ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କାରଣ ପଳାତକଙ୍କ ଠାରୁ 13,109 କୋଟି ଟଙ୍କା ଆଦାୟ ହୋଇଛି ବୋଲି ସଂସଦରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୋଲି ଜଣାପଡ଼ିଛି। ଖବର ଆଫଗାନିସ୍ତାନକୁ ସାହାଯ୍ୟ ପାଇଁ ହାତ ବଢ଼ାଇଲେ କେନ୍ଦ୍ର ସରକାର। କାରଣ ମାନବିକତା ଦୃଷ୍ଟିକୋଣରୁ ତାଲିବାନ ଶାସନଧୀନ ଆଫଗାନିସ୍ତାନକୁ ତୁରନ୍ତ ସହାୟତାର ହାତ ବଢ଼ାଇବାକୁ ଭାରତ ବ୍ୟତୀତ 5 କେନ୍ଦ୍ରୀୟ ରାଷ୍ଟ୍ର ସହମତି ପ୍ରକାଶ କରିଥିବାର ଜଣାପଡ଼ିଛି। କାରଣ ଆଫଗାନିସ୍ତାନରେ ଦିନକୁ ଦିନ ସ୍ଥିତି ଖରାପ ହେଉଛି, ଲୋକମାନଙ୍କୁ ଖାଇବାକୁ ମିଳୁନଥିବା ବେଳେ ସେଥିପାଇଁ ଭାରତ ଆଫଗାନିସ୍ତାନକୁ ସାହାଯ୍ୟର ହାତ ବଢ଼ାଇଥିବାର ଖବର ମିଳିଛି। ଖବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାନଦୀ ଉପରେ ବହୁ ପ୍ରତୀକ୍ଷିତ ଟି ସେତୁକୁ ଲୋକାର୍ପଣ କରିଛନ୍ତି। ସେପଟେ କଟକ ଜିଲ୍ଲା ଗୋପୀନାଥପୁର ସିଂହନାଥ ପୀଠ ବୈଦେଶ୍ୱରକୁ ସଂଯୋଗ କରୁଛି ଏହି ସେତୁ। ନିର୍ମାଣ କାର୍ଯ୍ୟରେ ଖର୍ଚ୍ଚ ହୋଇଛି 111 କୋଟି ଟଙ୍କା। ତାହା ସହିତ ଏହି ସେତୁ ପାଇଁ 5 ଲକ୍ଷ ଲୋକ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଓଡ଼ିଶାର ଡିଗ୍ରୀ କଲେଜଗୁଡ଼ିକ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସତର୍କ ଘଣ୍ଟି ବଜାଯାଇଛି। କାରଣ ଗୁଣାତ୍ମକ ଶିକ୍ଷା ପରିବେଶ ଏବଂ ମୌଳିକ ବ୍ୟବସ୍ଥା ନଥିବା କଲେଜଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଚେତାବନୀ ଦିଆଯାଇଛି। ତାହା ସହିତ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଏବଂ ସଚିବ ଶାଶ୍ୱତ ମିଶ୍ର ରାଜ୍ୟର ସବୁ ଡିଗ୍ରୀ କଲେଜର ବ୍ୟବସ୍ଥାକୁ ଯାଞ୍ଚ କରିବେ ବୋଲି ଜଣାପଡ଼ିଛି। ପ୍ରତି ଖବର ଆହୁରି ଥରିବ ଓଡ଼ିଶା। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଜାଡ଼ ଶୀତରୁ ମିଳିବ ନାହିଁ ନିସ୍ତାର। ସ୍ୱାଭାବିକ ଠାରୁ 4-6 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ସେପଟେ ରାଜ୍ୟରେ ଅତ୍ୟଧିକ ଶୀତ ପାଇଁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାରଣ ବାଇକ୍ ଏବଂ ଖୋଲା କାର୍ରେ ରାତିରେ ନ ବୁଲିବାକୁ ପରାମର୍ଶ ଦିଆଯାଇଥିବାର ଖବର ଆସିଛି। ଖବର କର୍ମଚାରୀଙ୍କ ବଢ଼ିବ PF ଟଙ୍କା। ସୂଚନା ଅନୁସାରେ ଦେଶରେ ଲାଗୁ ହେବ ନୂଆ ଶ୍ରମ ଆଇନ। ଏହି ଆଇନ ଜାରି ହେବା ପରେ କର୍ମଚାରୀମାନଙ୍କ ଟେକ୍ ହୋମ୍ ସାଲେରୀ ହ୍ରାସ ଘଟିବ, କିନ୍ତୁ PFର ପରିମାଣ ଅଧିକ ବଢ଼ିଯିବ। ନୂଆ ଶ୍ରମ ସଂହିତାରେ ଭତ୍ତାକୁ 50% ପର୍ଯ୍ୟନ୍ତ ସୀମିତ ରଖାଯାଇଛି। ଏହାଦ୍ୱାରା କର୍ମଚାରୀମାନଙ୍କ ମୂଳ ଦରମା ପୁରା ଦରମାର 50% ହୋଇଯିବ ବୋଲି ଖବର ମିଳିଛି। ରେଳଯାତ୍ରୀଙ୍କ ପାଇଁ ନୂଆ ସୂଚନା। କୋଭିଡ୍ ମହାମାରୀ ସମୟରେ ଲକ୍ଡାଉନ୍ ଯୋଗୁଁ ବୈଧତା ଶେଷ ହୋଇଥିବା ମାସିକ ଓ ତ୍ରୈମାସିକ ସିଜନ୍ ଟିକେଟ୍ଗୁଡ଼ିକର ବୈଧତାକୁ ବଢ଼ାଇ ଦିଆଯାଇଛି। ଏନେଇ ସୂଚନା ଦେଇଛି ରେଳବାଇ। କାରଣ ଲକ୍ଡାଉନ୍ ସମୟରେ ଶେଷ ହୋଇଥିବା ସିଜନ୍ ବୈଧତାକୁ ପୂର୍ବତଟ ରେଳପଥ 10 ଡିସେମ୍ବର ଠାରୁ ଲାଗୁ କରିଛି। ସେପଟେ ଲକ୍ଡାଉନ୍ ସମୟରେ ଯାତ୍ରା କରିପାରିନଥିବା ଅବଶିଷ୍ଟ ଦିନଗୁଡ଼ିକୁ ଯାତ୍ରୀଙ୍କ ପାଇଁ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଦର୍ଶକଙ୍କୁ ଷ୍ଟାଡିୟମ୍ ମନା। କାରଣ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 26 ଡିସେମ୍ବରରୁ ଆରମ୍ଭ ହେବାକୁ ଯାଉଛି ପ୍ରଥମ ଟେଷ୍ଟ ମ୍ୟାଚ୍। ବଡ଼ କଥା ହେଉଛି ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ବିନା ଦର୍ଶକରେ ଖେଳାଯିବ। ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଭାରିଆଣ୍ଟ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର 10 ଦିନ ବନ୍ଦ ରହିବ ଭିତରକନିକା। ସୂଚନା ଅନୁସାରେ ଭିତରକନିକା ଜାତୀୟ ଉଦ୍ୟାନ ଓ ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀଗୁଡ଼ିକରେ କୁମ୍ଭୀରମାନଙ୍କର ଗଣନା କରାଯିବ। କୁମ୍ଭୀର ଗଣନା ସମୟରେ ଭିତରକନିକା ଜାତୀୟ ଉଦ୍ୟାନ ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ପାଇଁ 10 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଜଣାପଡ଼ିଛି। ତାହା ସହିତ January 2-11 ମଧ୍ୟରେ ବନ୍ଦ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର ଭାରତରେ ବଢ଼ୁଥିବା କରୋନାର ନୂଆ ଭାରିଅଣ୍ଟ ଓମିକ୍ରନ ଭୟ ଭିତରେ ଭାରତୀୟ ବାୟୋଟେକ୍ କୋଭାସ୍କିନ୍ ବୁଷ୍ଟର ଡୋଜ୍ ପାଇଁ ଅନୁମତି ମାଗିଛି। ସେପଟେ ନାକ ମାଧ୍ୟମରେ ଦିଆଯାଉଥିବା କୋଭିଡ୍ ଭ୍ୟାକ୍ସିନ୍ର ବୁଷ୍ଟର ଡୋଜ୍ର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ୍ ଟ୍ରାଏଲ୍ ପାଇଁ DCGIକୁ ଅନୁମତି ମାଗିଛି ଭାରତୀୟ ବାୟୋଟେକ୍ ବୋଲି ଜଣାପଡ଼ିଛି। ଖବର ଏବେ କର୍ମଚାରୀମାନଙ୍କୁ 10:30 ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ପ୍ରାୟ ସମସ୍ତ ସରକାରୀ ଅଫିସରେ କର୍ମଚାରୀମାନେ ଠିକ୍ ସମୟରେ ଅଫିସ ଆସୁନଥିବାର ଦେଖିବାକୁ ମିଳୁଛି। ପୂର୍ବାହ୍ନ 10:00 ଅଫିସରେ ପହଞ୍ଚିବାର ନିୟମ ଥିଲେ ବି ଅଧିକାଂଶ କର୍ମଚାରୀ 12:30 ସୁଦ୍ଧା ଆସୁନାହାନ୍ତି। ସେଥିପାଇଁ ସମସ୍ତ କର୍ମଚାରୀଙ୍କୁ ଅଫିସକୁ 10:30 ସୁଦ୍ଧା ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପ୍ରତି ଖବର କେନ୍ଦୁଝର ଜିଲ୍ଲାରେ ଶିକ୍ଷକ ଅଭାବ ଯୋଗୁଁ 208 ସରକାରୀ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ତାହା ସହିତ 2021 ନଭେମ୍ବର 30 ସୁଦ୍ଧା 654 ଶିକ୍ଷକ
ପଦବୀ ଖାଲି ପଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋର୍ଟକୁ ବଡ଼ ରାୟ, ପୁଣି ଥରେ 7 ଦିନ ପାଇଁ ଭଡ଼ା ଘରେ ରହିବେ ସୁମିତ ଓ ତପସ୍ୱିନୀ। ସୂଚନା ଅନୁସାରେ ସମାଧାନର ବାଟ ବାହାରି ପାରୁନି। ପୂର୍ବରୁ କୋର୍ଟଙ୍କ ରାୟ ଅନୁସାରେ 7 ଦିନ ତପସ୍ୱିନୀ ସୁମିତ ଭଡ଼ା ଘରେ ରହିଥିଲେ, କିନ୍ତୁ ବର୍ତ୍ତମାନ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପୁଣି ଥରେ ତପସ୍ୱିନୀ ଆଉ ସୁମିତ 7 ଦିନ ଭଡ଼ା ଘରେ ଏକାଠି ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 2015 ନିଯୁକ୍ତି ପାଇଥିବା 8102 ଜଣ କନିଷ୍ଠ ଶିକ୍ଷକଙ୍କ ଚୁକ୍ତି ସମୟ ପୂରଣ ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଚାକିରି ନିୟମିତ କରୁନଥିବାର ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଥିବାର ଜଣାପଡ଼ିଛି। ଖବର, ଦୀର୍ଘ ଦିନ ପରେ ଦେଶର ଏହି ରାଜ୍ୟକୁ ଫେରିଲା ପୁଣି ଥରେ ନାଇଟ୍ କର୍ଫ୍ୟୁ, ଲାଗିପାରେ ଲକ୍ଡାଉନ୍। ସୂଚନା ଅନୁସାରେ ଦିନକୁ ଦିନ ଦେଶରେ କରୋନାର ନୂଆ ଭାରିଅଣ୍ଟ ଓମିକ୍ରନ୍ ବୃଦ୍ଧି ପାଉଛି, ଯାହାକୁ ନେଇ ବିଭିନ୍ନ ରାଜ୍ୟର ସରକାରମାନେ କଟକଣା ଲଗାଇବା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ଗୁଜୁରାଟର 8 ପ୍ରମୁଖ ସହରରେ 31 ଡିସେମ୍ବର ପର୍ଯ୍ୟନ୍ତ ପୁଣି ଥରେ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ଯଦି ଆଗାମୀ ଦିନରେ ଦେଶରେ କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇବ, ତାହା ସହିତ ଯେଉଁ ରାଜ୍ୟମାନଙ୍କରେ ନୂଆ ଭାରିଅଣ୍ଟ ସଂକ୍ରମଣ ବୃଦ୍ଧି ପାଇବ ସେହି ରାଜ୍ୟରେ ପୁଣି ଥରେ ଲକ୍ଡାଉନ୍ ପ୍ରତିବନ୍ଧକ ଲଗାଯାଇପାରେ ବୋଲି ଖବର ମିଳିଛି। ଖବର ବହୁତ ଚର୍ଚ୍ଚିତ, ଚିତ୍ତରଞ୍ଜନ ମୃତ୍ୟୁ ମାମଲାର ଆସିଲା ପ୍ରାଥମିକ ପୋଷ୍ଟମର୍ଟମ୍ ରିପୋର୍ଟ। ଏହି ପୋଷ୍ଟମର୍ଟମ୍ ରିପୋର୍ଟକୁ ପୁରୀ ସଦର ଥାନାକୁ ଦିଆଯାଇଛି। ଏପଟେ ରିପୋର୍ଟରେ ପାଣିରେ ବୁଡ଼ି ଚିତ୍ତରଞ୍ଜନଙ୍କର ମୃତ୍ୟୁ ହୋଇଥିବାର ସୂଚନା ଦିଆଯାଇଛି। ତେବେ ଏହାକୁ ଦୃଢ଼ୀଭୂତ କରିବା ପାଇଁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇ ଦିଆଯାଇଥିବାର ଖବର ମିଳିଛି। ପ୍ରତି ଖବର, 25 ଡିସେମ୍ବର 1 ଲକ୍ଷ ଯୁବକଙ୍କୁ ମାଗଣା ସ୍ମାର୍ଟଫୋନ୍ ଓ ଲାପଟପ୍ ଦେବେ ସରକାର, କାରଣ ଉତ୍ତରପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି। 25 ଡିସେମ୍ବର ଯୁବକମାନଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଓ ଟ୍ୟାବଲେଟ୍ ବିତରଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ଶେଷ ବର୍ଷର ଛାତ୍ରଙ୍କୁ 1 ଲକ୍ଷ ଟଙ୍କାର ସ୍ମାର୍ଟଫୋନ୍ ଓ ଟ୍ୟାବଲେଟ୍ ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ବର୍ତ୍ତମାନ ଉତ୍ତରପ୍ରଦେଶ ସରକାର ଯେଭଳି ଭାବେ ଛାତ୍ରଙ୍କୁ ମାଗଣା ସ୍ମାର୍ଟଫୋନ୍ ଓ ଟ୍ୟାବଲେଟ୍ ଦେଉଛନ୍ତି, ଏପଟେ ଓଡ଼ିଶା ସରକାର ମଧ୍ୟ ଉତ୍ତରପ୍ରଦେଶ ସରକାରଙ୍କ ଭଳି ଯୁବକ ଛାତ୍ରଙ୍କୁ ସ୍ମାର୍ଟଫୋନ୍ ଟ୍ୟାବଲେଟ୍ ମାଗଣା ଦେବା ଦରକାର କି ନାହିଁ। ପ୍ରତି ଖବର, ଓଡ଼ିଶାର ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ନବୀନ ସରକାରଙ୍କ ବଡ଼ ପଦକ୍ଷେପ, କାରଣ ପିଏମ୍ ଆବାସ ଯୋଜନା ନେଇ କାଲି ବିଜୁ ଜନତା ଦଳର ସାଂସଦମାନେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଅଧିକ ଘର ଯୋଗାଇ ଦେବା ସମ୍ପର୍କରେ ଆଲୋଚନା କରିଥିବାର ଜଣାପଡ଼ିଛି। ଏଠି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ, ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।